हेल्ला वेलकम बैक बैक् टू सिपूर्ण अनल हाईस्कल क्लास पीला तुम एस एवान परीक्षा परस्तुति हेल्पने एस ए टू प्रस्तुति आरंभ कर दिव एस एन एफ एन गोटे परीक्षा हे एफ ए फोर एफ एन एफ ए टू एफ ए थ्री सरी जामर पी स्ल एफ ए फोर गोटे हम कोड़े मार्किल हम पाने से मु सरी मुसए टू पर इम्पोर्टा एस ए धरिक आसीच त न कन् नारी सशक्तिकरण की सशक्तिकरण पहिला मनदेक देखा निश्चिन्त पढिपरे एसए टु पानी आउए जो मो नुवा छ प्लीज से माने मो म को सब्सक्राइब कर दियो गरिदियो तपाईँले त नोटिफिकेसन कु अन दियो देखबा उपक्रम फास्ट रो मानव समाज रो इतिहास अनुध्यान करले एहा परिदृष्ट होई थाए যে নারী মান ভূমিকা বিশেষ গুরুত্বপূর্ণ পুলা না এটা তো তুমি মানে জমান মৌলিক চিন্তাধারা অতুলনীয় কর্তব্য নিষ্ঠা ও সমাজ গঠনের ধৈর্যশীলতা অন্যান্য হলে পুরাতন যুগর গার্গি মেত্রী ঠার বর্তমান যুগর জুয়ান অর্ফকর্ক আর্ক হ্যাডা কুমারী মদর টেরেসা অহল্যাবাই ଓ ଇନ୍ଦିରା ଗାନ୍ଧୀ ପ୍ରମୁଖ ମହିୟଷୀ ନାରୀମାନଙ୍କ ବିଷୟରେ ଚିନ୍ତା କଲେ ସମାଜ ପ୍ରତି ସେମାନଙ୍କ ଅବଦାନ ହୃଦୟଙ୍ଗମ କରି ହୋଇଥାଏ ହେଲା ତେବେ ଦୁଃଖ ଓ ପରିତାପର ବିଷ ବିଷୟରେ ଯେ ସମାଜରେ ଦେଖାଯାଉଥିବା କେତେକ ଅନ୍ଧବିଶ୍ୱାସ ଓ କୁସଂସ୍କାର ନାରୀମାନଙ୍କ ପ୍ରତି ଅବିଚାର ରୂପେ ସଭା ଉଭା ହେଉଛି ଏଭଳି ମାନସିକତାରୁ ଦୂରେଇ ଦୂରରେ ରହିବା ପାଇଁ ନାରୀ ସଶକ୍ତିକରଣ ପ୍ରସଙ୍ଗୋଚିତ ହୋଇଛି ହେଲା ପିଲାମାନେ ଦେଖିବା ଏବେ ଆବଶ୍ୟକତା କ'ଣ ଗୋଟିଏ ସୁସ୍ଥ ଓ ପ୍ରଗତିଶୀଳ ସମାଜ ଗଠନରେ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତେଣୁ ସ୍ୱାମୀ ବିବେକାନନ୍ଦ କହିଥିଲେ ନାରୀମାନଙ୍କର ଅବସ୍ଥାର ଉନ୍ନତି ବିନା ପୃଥିବୀର କଲ୍ୟାଣ ଓ ଉନ୍ନତି ବିଷୟରେ ଚିନ୍ତା କରିବା ଅସମ୍ଭବ ପରିବାର ଗଠନ সমাজ পৰিচালনা নৈতিকতাৰ সুৰক্ষা ক্ষেত্ৰৰে নাৰী মানে অগ্ৰসৰ থি তুমান সন্মান স্বাধীনতা সুৰক্ষা এটা ভূমিকা কোনো আধাৰ কৰি সশক্তিকৰণ আৱশ্যক হ'ল পেল যি বুজি নপাৰ সেনে সক্ৰিন মাৰ ভালৰে পঢ়ি থাকে নেক্সট অৰ্থগত দৃষ্টিৰুচাৰ কলে বিচাৰ কলে ନାରୀ ସଶକ୍ତିକରଣ ହେଉଛି ନାରୀମାନଙ୍କୁ ବିଭିନ୍ନ ସମୟରେ ଅଧିକରୁ ଅଧିକ କ୍ଷମତା ଓ ସୁବିଧା ପ୍ରଦାନ କର କରିବା ସଶକ୍ତିକରଣ ଓ ମାନସିକ ସ୍ଥିତି ଓ ବ୍ୟକ୍ତିର ମନୋବୃତ୍ତିକୁ ବୁଝାଉଥିବାରୁ ନାରୀମାନଙ୍କର ମନୋବଳକୁ ବୃଦ୍ଧି କରିବା ଏହାର ମୂଳ ଲକ୍ଷ୍ୟ ନାରୀମାନଙ୍କୁ ସଂସ୍କୃତିର ମୂଳ ସ୍ରୋତରେ ସାମିଲ କରି ପୁରୁଷ କେନ୍ଦ୍ରୀକତାରୁ ମୁକ୍ତି ଦେବା ପାଇଁ ନାରୀ ସଶକ୍ତିକରଣ ଏକାନ୍ତ ଲୋଡ଼ା ହେଲା ଏହାଫଳରେ ସେମାନେ ନିଜ ଜୀବନ ଓ ପରିବେଶକୁ ଦୃଢ଼ କରିବା ସହିତ ଭିନ୍ନ ଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ର ନିଷ୍ପତ୍ତି ନେବାରେ ସକ୍ରିୟ ଅଂଶ ଗ୍ରହଣ କରିବାକୁ ସମର୍ଥ ହୋଇପାରିବେ ନେକ୍ସଟ କ'ଣ ଦେଖିବା ବିହିତ ସରକାରୀ ବ୍ୟବସ୍ଥା ନାରୀମାନଙ୍କର ପ୍ରଗତି ଓ ସମାଜର ଉନ୍ନତି ପାଇଁ ନାରୀ ସଶକ୍ତିକରଣ ଜରୁରୀ ହୋଇଥିବାରୁ ଏଥିପାଇଁ ସରକାରୀ ସ୍ତରରେ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଛି ନାରୀମାନଙ୍କର ଅର୍ଥନୈତିକ ମାନବିକ ସାମାଜିକ ରାଜନୈତିକ ଓ ସାଂସ୍କୃତିକ ସଶକ୍ତିକରଣକୁ ସରକାରୀ ସ୍ତରରେ ଗୁରୁତ୍ୱ ପ୍ରଦାନ କରାଯାଇଛି ଅର୍ଥନୈତିକ ଦୃଷ୍ଟିରୁ ନାରୀମାନଙ୍କୁ ସଶକ୍ତି କରିବା ନିମିତ୍ତ ସାଧାରଣ ଶ୍ରମ ଠାରୁ ମର୍ଯ୍ୟାଦା ଜନନଜନକ ପଦବୀରେ ସେମାନଙ୍କୁ ପୁରୁଷମାନଙ୍କ ଭଳି ସେ ସମାନ ଅଧିକାର ପ୍ରଦାନ କରାଯାଇଛି ରାଜନୈତିକ କ୍ଷେତ୍ରରେ ମଧ୍ୟ ନାରୀମାନେ ଉପଯୁକ୍ତ ଅଧିକାର ପାଉଛନ୍ତି ମହିଳା ସଂଗଠନ ଏବଂ ରାଜନୈତିକ ଦଳଗୁଡ଼ିକ ସହିତ ଏକତ୍ର ମିଶି ନାରୀମାନଙ୍କର ରାଜନୈତିକ ସଶକ୍ତିକରଣକୁ ସରକାର ପ୍ରୋତ୍ସାହିତ କରୁଛନ୍ତି ତାପରେ ମହିଳାଙ୍କୁ ନେଇ ଉଣେଇଶହ ପଞ୍ଚସ୍ତରୀରେ ପ୍ରଥମ ବିଶ୍ୱ ମହିଳା ସମ୍ମିଳନୀ ମେକ୍ସିକୋରେ ଅନୁଷ୍ଠିତ ହେବା ପରଠାରୁ ଦ୍ୱିତୀୟ ସମ୍ମିଳନୀ ଉଣେଇଶହ ଅଶୀରେ କୋପେନ୍ ହାଗେନ୍ ଦ୍ୱିତୀୟ ତୃତୀୟ ସମ୍ମିଳନୀ ଉଣେଇଶହ ପଞ୍ଚାଅଶୀ नाइरोबी ओण सय पन्चानब्बे चतुर्थ सम्मिली बेन्जिङठा अनुष्ठित महिला तथा नारी अधिकार प्रतिष्ठित प्रतिष्ठा प्रति विश्व दृष्टि आकर्षण गरि अर्थात् नारी सशक्तिकरण प्रतिकरण विश्व समुदाय उदारवादी हुन्छ होला उपसंहार देखा लास्ट पॉइंट नारी सशक्तिकरण सस, समाज समाजले ନାରୀମାନଙ୍କର ବିକାଶ ପାଇଁ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସଶକ୍ତିକରଣ ମାଧ୍ୟମରେ ନାରୀମାନେ ସାହସର ସହିତ ବିଭିନ୍ନ ପଦକ୍ଷେପରେ କାର୍ଯ୍ୟ ସମ୍ପାଦନ କରିବା ସହିତ ବିଭିନ୍ନ ପ୍ରତିବନ୍ଧକକୁ ମୁକାବିଲା କରନ୍ତି ଏହା ଦ୍ୱାରା ସେମାନେ ନିଜର ଉନ୍ନତି ସହିତ ସମାଜର ଉନ୍ନତିରେ ସହାୟକ ହୋଇଥାନ୍ତି ପିଲାମାନେ ନାରୀ ସଶକ୍ତିକରଣ ଦେଖିଦେଲେ ଆମେ